हेलो फ्रेंड्स, जय जगन्नाथ। आशा करছি ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଏବେ ରେଡ଼ି ହେଇକି କୁଆଡ଼େ ବାହାରିଲୁ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି କି? ତ ଭିଡ଼ିଓକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଡାଇରେକ୍ଟ ଲଞ୍ଚ ସାରି ଆମେ ବାହାରି ଯାଇଥିଲୁ। ତ ଏଇଠି ଗାଡ଼ି ବୁଲିବାରେ ପ୍ରୋବ୍ଲେମ୍ ହେଉଥିଲା ଯେହେତୁ ଚାରି ସାଇଡ଼୍ରେ ଲୋକମାନେ ରଖିଦେଇଥିଲେ। ଏମିତି କ'ଣ ପାଇଁ କରନ୍ତି କେଜାଣି? ଏଇଠି ମାଉସୀ କ'ଣ କରୁଛନ୍ତି ନା ଲାଜ କରୁଛନ୍ତି କ୍ୟାମେରା ସାମ୍ନାକୁ ଆସିଲେ, ତ ତାଙ୍କୁ କହିକି ନେଇ ଆସିଲି। ଏଇଠି ମୋ ସାଙ୍ଗ ବତାଉଛି କି କେମିତି କ'ଣ ଗାଡ଼ି ବୁଲିବ। ବାଟରେ ଗଲାବେଳେ ମୋତେ ଟିକେ ନିଦ ଲାଗିଥିଲା, ମୁଁ ଶୋଇ ପଡ଼ିଥିଲି। ତ ମୋ ସାଙ୍ଗ କ'ଣ କରୁଥିଲା ନା କ୍ୟାମେରା ମ୍ୟାନେଜ୍ କରିନେଇଥିଲା। ତ ବାଟରେ ଯାଉ ଯାଉ ଟିକେ ଭୋକ ଲାଗିଥିଲା, ମାନେ କିଛି ଖାଇବାକୁ ଇଚ୍ଛା ହେଇଥିଲା। ତ ପହଞ୍ଚି ଆମେ ଦେଖିଲୁ କି କ'ଣ ଖାଇବୁ, ସେମିତି କିଛି ନଥିଲା। ଆମେ ମିଠା ଖାଇ ନେଇଥିଲୁ। ତାପରେ ଆମେ ଯେହେତୁ ମୋ ସାଙ୍ଗର ମେକଅପ୍ ଥିଲା, ତ ଆମକୁ ଲୋକେସନ୍ରେ ପହଞ୍ଚିବାର ଥିଲା। ତ ଆମକୁ ଏଠି ଆମେ ଚାଲୁ, ଲୋକେସନ୍ ଆମକୁ ମିଳୁନଥିଲା। ତ ଆମେ କଥା ହେଇଯାଉଥିଲୁ କି କେତେବେଳେ ପହଞ୍ଚିବୁ, ଅଲରେଡ଼ି ଲେଟ୍ ହେଇଗଲାଣି। ତ ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ବ୍ରାଇଡ଼ର ଫାଇନାଲ୍ ଲୁକ୍। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ତ ତାପରେ ଆମେ ଭୋଜିରେ ଷ୍ଟାର୍ଟର ଖାଇ ନେଇଥିଲୁ, ଦେନ୍ ଆମେ ମେନ୍ କୋର୍ସ ଖାଇ ଯେହେତୁ ଟାୟାର୍ଡ଼ ହେଇଯାଇଥିଲୁ ତ ଶୋଇପଡ଼ିଥିଲୁ। ଏଇଟା ହେଉଛି ତା ପରଦିନର ସକାଳ। ଆମକୁ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଥିଲା। ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ସାଙ୍ଗମାନେ, ମୋ ସାଙ୍ଗର ଗୋଟେ କୁକୁର ତା ଚପଲ ପଟେ ନେଇ ରାତିରୁ କୁଆଡ଼େ ପଳେଇଛି। ତ ଆମକୁ ଖୋଜି ଖୋଜି ବହୁତ ଖୋଜିଲା ପରେ ବି ମିଳିଲାନି। ତ ସେଥିଲାଗି ତା ମନ ଦୁଃଖ। ତ ଆମେ ବାହାରି ଗଲୁ ମନ ଦୁଃଖରେ ଭୁବନେଶ୍ୱର। 2 ଆୱାର୍ସ ପରେ ଆମେ ଭୁବନେଶ୍ୱର ପହଞ୍ଚି ଯାଇଥିଲୁ। ମୋ ସାଙ୍ଗ ପାଖରୁ ବିଦାୟ ନେଇ ମୁଁ ଚାଲିଲି ମୋ ରୁମ୍କୁ। ଦେନ୍ ମୋତେ ଅଫିସ୍ ଯିବାର ଥିଲା, ତ ମୁଁ ବାହାରିଲି ଅଫିସ୍ ପହଞ୍ଚି ମୁଁ ୱାର୍କରେ ଲାଗିଗଲି। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଆଜି ପାଇଁ ଏତିକି ଥିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ।